ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ଓଡ଼ିଆ ବିକେଟେକ୍ସ ନ୍ୟୁଜ୍। ଆସନ୍ତୁ ଜାଣିବା ଆଜିର ଆଇପିଏଲ୍ ଖବର ବିଷୟରେ। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଶନିବାର ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଚାଲିଥିଲା। ଠିକ୍ ଏହି ସମୟରେ ଏକ ବଡ଼ ଅଘଟଣ ଦେଖିବାକୁ ମିଳିଛି। ଦିଲ୍ଲୀ କ୍ୟାପିଟାଲ୍ସର ଦ୍ରୁତ ବୋଲର ଲୁଙ୍ଗି ଏନଗିଡିଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ପଞ୍ଜାବ କିଙ୍ଗସ୍ ଇନିଂସ ଆରମ୍ଭ ସମୟରେ ଏହି ଘଟଣା ଘଟିଥିଲା, ଯେତେବେଳେ ଏନଗିଡି ଏକ କ୍ୟାଚ୍ ନେବାର ଚେଷ୍ଟା କରିବା ସମୟରେ ତଳେ ତଳେ ପଡ଼ିଯାଇଥିଲେ। ମୁଣ୍ଡରେ ଲାଗିଥିଲା ଗୁରୁତର ଆଘାତ। ଏହି କାରଣରୁ ସେ ପଡ଼ିଆରେ ପଡ଼ି ରହିଥିଲେ। ଏହାପରେ ତୁରନ୍ତ ଦୁଇ ଟିମ୍ର ଖେଳାଳି ମେଡିକାଲ ସହାୟତା ପାଇଁ ଇସାରା କରିଥିଲେ। ଷ୍ଟାଡିୟମରେ ଉପସ୍ଥିତ ହଜାର ହଜାର ଦର୍ଶକଙ୍କ ଭିତରେ ହଠାତ୍ ନୀରବତା ଖେଳିଯାଇଥିଲା। ଏହାପରେ ଫିଲ୍ଡକୁ ଫିଜିଓଥେରାପିଷ୍ଟ ଆସିବା ପରେ ତୁରନ୍ତ ଆମ୍ବୁଲାନ୍ସ ଡକାଇ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ତାଙ୍କ ମୁଣ୍ଡରେ କେତେ ଗଭୀର ଆଘାତ ଲାଗିଛି, ତାହା ସ୍ପଷ୍ଟ ହୋଇପାରିନି। ମ୍ୟାଚ୍କୁ କିଛି ସମୟ ପାଇଁ ରୋକିବାକୁ ପଡ଼ିଥିଲା। ଯେଉଁ ମ୍ୟାଚ୍ ସ୍ୱାଭାବିକ ଉତ୍ସାହ ସହିତ ଆଗକୁ ବଢ଼ୁଥିଲା, ତାହା କ୍ଷଣକରେ ଚିନ୍ତାର କାରଣ ପାଲଟିଗଲା। ତେବେ ଆଶ୍ୱସ୍ତିର କଥା, ଏନଗିଡି ଆଘାତ ପରେ ବି ମେଡିକାଲ ଷ୍ଟାଫଙ୍କ ସହ କଥା ହେଉଥିଲେ। ଏହାର ଅର୍ଥ ସେ ହୋସ୍ରେ ଥିଲେ। ଏନଗିଡି ବାହାରକୁ ଯିବା ପରେ ଦିଲ୍ଲୀ କ୍ୟାପିଟାଲ୍ସକୁ ନିୟମ ଅନୁସାରେ କନକସନ୍ ସବଷ୍ଟିଚ୍ୟୁଟ୍ର ଅନୁମତି ମିଳିଥିଲା। ଅର୍ଥାତ୍ ତାଙ୍କ ସ୍ଥାନରେ ଶ୍ରୀଲଙ୍କାର ବୋଲର ଦୁଷ୍ମନ୍ଥାର ଚମିରା ମଇଦାନକୁ ଆସିଥିଲେ। ଚମିରା ପୂର୍ବରୁ ଟିମ୍ରେ ଥିଲେ, ଦ୍ରୁତ ବୋଲର ଭାବରେ ଖେଳୁଥିଲେ। ଆଇପିଏଲ୍ ନିୟମ ଅନୁସାରେ ଯଦି କୌଣସି ଖେଳାଳିଙ୍କ ମ୍ୟାଚ୍ ବେଳେ ମୁଣ୍ଡରେ କିମ୍ବା ବେକରେ ଆଘାତ ଲାଗି ଓ କନକସନ୍ ହେବାର ଆଶଙ୍କା ଥାଏ, ତେବେ ଟିମ୍କୁ କନକସନ୍ ରିପ୍ଲେସମେଣ୍ଟ ଅନୁମତି ଦିଆଯାଇଥାଏ। ଏଭଳି ସ୍ଥିତିରେ ଦିଲ୍ଲୀ କ୍ୟାପିଟାଲ୍ସର ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ନିୟମ ଅନୁରୂପ ରହିଛି। ଏମିତି ଆଇପିଏଲ୍ ଖବର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।